ତାକୁ କେତେ କଷ୍ଟ ହଉଥିବ ମୁଁ ଜାଣିପାରେ ନା। ମୋତେ ବହୁତ କଷ୍ଟ ହଉଛି, ମୋ ଝିଅ ପାଇଁ ମୁଁ ରାତି ଦିନ କାନ୍ଦୁଛି। ମୋର ଅପରେସନ୍ ବାର ବାର ହେଉଛି, ମୁଁ ଠିକ୍ ହଉନି। ଆଉ କୋବାଲା କହିଥିଲେ ଆସିବା ପାଇଁ, ଦେଖିବା ପାଇଁ କେହି ଆସୁନାହାନ୍ତି, କିଛି ହେଲ୍ପ କରୁନାହାନ୍ତି ନା କିଛି ନାହିଁ। କେବେ ଭଲ ହେବି ନା ନାହିଁ ବି ଜାଣିପାରୁନି। ପଇସା ପତ୍ର କିଛି ନାହିଁ, ମୁଁ ଯାହା ରଖିଥିଲି ସିଏ ଖର୍ଚ୍ଚ କରୁଛନ୍ତି। ବେସ୍ କରିବି ଯାହା ଥିଲା ସିଏ ବି କରିଗଲାଣି, ଆଉ ଅପରେସନ୍ ବି ହେବ କରୁଛନ୍ତି। ଆମ ପାଖରେ କିଛି ନାହିଁ, କ'ଣ କରିବୁ କିଛି ଜାଣିପାରୁନି। ଝିଅ ନା ଝିଲି ସୁହିଲା, ଆଉ ମୋ ବସ୍ ତାକୁ ବଢ଼େଇ ଦେଇଛି। ଆଉ ସେ ଝିଅ ମାସେ ହେଲାଣି କେହି ସେ ଝିଅକୁ ଦେଖି ଆସୁନାହାନ୍ତି କି କିଛି ଖର୍ଚ୍ଚ ବର୍ଚ୍ଚ ଦେଉନାହାନ୍ତି। ଆଉ ଆମେ ବହୁତ ଅସୁବିଧାରେ ଅଛୁ, ଆମ ହାତରେ ଟଙ୍କାଟିଏ ନାହିଁ। ଯାହା ବି ଏସ୍ ସିଆଲ ପଇସା ମିଳୁଥିଲା ମିଳିଲା, ସେଇ ପଇସା ସବୁ ସରିଗଲାଣି। ଅପରେସନ୍ ଗୋଟିକି ଗୋଟି ହେଉଛି, ଆଉ ସେ ଝିଅ ଭଲ ହେବାର ନାହିଁ। ଆଗକୁ ଭଲ ହେବା କି ନ ହେବା ଡକ୍ଟର ବି କହିପାରୁନାହିଁ। ସେ ହାତ କଟା ହେବ କି ଭଲ ହେବ କିଛି ଜଣାଯାଉନି। ଆଉ ଆମକୁ କିଛି କିଛି 20 ବର୍ଷ ଝିଅ ପାର୍ଲରରେ କାମ କରୁଥିଲା, ଆଉ ଆମ ପରିବାର ପୋଷୁଥିଲା। ସେ ଆମ ଝିଅ ନୁହେଁ, ସେ ପୁଅ ଏ। ଆଉ ମୁଁ ବି ମୋ ବେମାରିଆ ଅଛି, ମୋ ସୁଗର ଆଉ କିଡ଼ନୀ ଖରାପ ଅଛି, ଆଉ ତା ବାପା ବି ଦୁର୍ବଳ। ଆଉ ଗୋଟେ ଝିଅ ଅଛି, ତାକୁ ବି ପାଠ ପଢ଼ାଉଥିଲା ସେଇ ଝିଅ କାମ କରିକରି। ସେଟା କେଉଁ ଦିନ ହେଲା ମୁଁ ତ ଆମେ ତ ସମ୍ବଲପୁରରେ ରହୁଛୁ, ଆଉ ଝିଅ ଏଇଠି ଥିଲା କାମ କରୁଥିଲା, ଆଉ ମୋ ବସ୍ ବଢ଼େଇଲା। ଆଉ ଆମକୁ ମୋ ମା ଦେହ ଖରାପ ବୋଲିକିରି କେହି ଆମକୁ କହିନାହାନ୍ତି। ଆମେ ମିଡ଼ିଆରେ ଯେଉଁ ଭାଇରସ୍ ହୋଇଥିଲା ସେଟା ଆମେ ମୋବାଇଲରେ ଦେଖିକି ଆମେ ଜାଣିଲୁ, ଆଉ ଆସିଲୁ। ଆସିଲା ପରେ ଆମେ ଜାଣିଲୁ, 7 ଦିନ ପରେ ମୁଁ ଆସିଛି। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା, ମୁଁ ଦେଖି ଦେଖି ରାତି ଦିନ କରି ତାହାକୁ କାନ୍ଦୁଛି। ତାକୁ ଦେଖି ମୁଁ ସହିପାରୁନି। ଆଜି ବି ତାର ସେ ସର୍ଜରୀ ପାଇଁ ତ ତାକୁ କହିଛନ୍ତି 16 ତାରିଖରେ ସର୍ଜରୀ ଫେରେ ଆଉ ହେବ। ଆଉ ଆଜି ସବୁଦିନେ ଦିନେ ଛାଡ଼ି ଦିନେ ସେ ତା ହାତକୁ ତାର ମାନେ ଡ୍ରେସିଂ କରାଯାଉଛି। ଆଜି ବି ଡ୍ରେସିଂ ହେଲା ପରେ ମୁଁ ବାହାରୁ ଆସି କାନ୍ଦୁଥିଲି। ତାକୁ କେତେ କଷ୍ଟ ହଉଥିବ ମୁଁ ଜାଣିପାରେ ନା। ମୋତେ ବହୁତ କଷ୍ଟ ହଉଛି, ମୋ ଝିଅ ପାଇଁ ମୁଁ ରାତି ଦିନ କାନ୍ଦୁଛି। ମୁଁ କ'ଣ ଚାହିଁବି କି ମୋ ଝିଅ ଯେମିତି ଭଲ ଥିଲା ସେମିତି ଭଲ ହେଇଯାଉ, ଆପଣଙ୍କ ସୁଦୟାରୁ କିଛି କିଛି ତାହାକୁ କିଛି ଖର୍ଚ୍ଚ ବର୍ଚ୍ଚ ମିଳୁ, ଆମମାନଙ୍କ ସବୁ ସୁବିଧା ସହଯୋଗ କରନ୍ତୁ। ଚିକିତ୍ସା ହଉ କିଛି ଆମକୁ ପଇସା ପତ୍ର କିଛି ସହଯୋଗ ମିଳୁ, ଆଉ ଆମେ ପରିବାର ଯେମିତି ଚଳିବୁ। ଆଗକୁ ତ ଝିଅ କିଛି କାମ କରିପାରିବ କି ନା ସେଟା କିଛି ଜଣାପଡ଼ୁନାହିଁ, କେତେ ଦିନ ଲାଗିବ କେତେ ଦିନ ନାହିଁ ଜାଣିବି ନାହିଁ। ତାପରେ ସିଏ ଯେତେ ଝିଅ ଯେତେ ଦିନ ଆମ ହସ୍ପିଟାଲରେ ଥିବ ଆପଣମାନେ ସବୁ ଖର୍ଚ୍ଚ ବୁଝିବେ, ଆଉ ଝିଅକୁ କିଛି ପଇସା ପତ୍ର ଦେବେ, ତାକୁ କିଛି ଚାକିରି ଖଣ୍ଡିଆ ଦେବେ। ସେ ତ କିଛି କାମ କରିପାରିବ ନାହିଁ, ସେ ହାତଟା ପହିଯାଇଛି। ମୋ ବସ୍ ଯେଉଁ ବାଡ଼େଇଥିଲା କେହି ଆସିନାହାନ୍ତି, ଆଜି ମାସେ 3 ଦିନ ହେଲାଣି କେହି ଗୋଟେ ଦେଖା ଦେବା ନାହିଁ କି କେହି ଗୋଟେ ଆସୁନାହାନ୍ତି, କିଛି ସୁବିଧା କରୁନାହାନ୍ତି। ଯେଉଁ ଆମ ମ୍ୟାଡ଼ାମ୍ ଘରେ ଅଛନ୍, ସବୁ ପଇସା ପତ୍ର ଯାହା ଖର୍ଚ୍ଚ ବର୍ଚ୍ଚ ହେଉଛି ସବୁ ସେ ବହନ କରୁଛନ୍, ଚୁଲଉଛନ୍ତି। ଆଉ ସେ ମ୍ୟାଡ଼ାମ୍ ଘରେ କେତେ ଦିନ ଚଲେଇବି? ତାଙ୍କ ପାଖରେ ଝିଅ କାମ କରି ଆମକୁ ପୋଷୁଥିଲା, ବାପା ବି ପାରୁନାହିଁ, ମୁଇଁ ବି ପାରେ ନାହିଁ, ଛୋଟ ଭଉଣୀ ଅଛେ, ସିଏ ବି ପାଠ ପଢ଼ି ପାରୁନାହିଁ, ତାକୁ ସିଏ ପଢ଼ାଉଥିଲା। ଏବେ ଆମେ କ'ଣ କରିବୁ ଆପଣମାନେ ସେଇଟା ବୁଝନ୍ତୁ। ଯେତେବେଳେ ବସ୍ଟା ବାଡ଼େଇଦେଲା ସିଏ ଆକ୍ଚୁଆଲି ମୋତେ ସବୁ ବାହାର ଲୋକ ଫୋନ୍ କରିକି ମୋତେ ଡାକିଲେ, ମୁଁ ଯଦି ଦେଖିଲା ବେଳକୁ ମୋ ଭଉଣୀର ହାତ କିଛି ନଥିଲା। ଯେବି ସେଠି ବି ଯେଉଁ ଲୋକମାନେ ସବୁ ଥିଲେ କେହି ବି ହେଲ୍ପ ବି କଲେନି, ଖାଲି ଆମ୍ବୁଲାନ୍ସ ଡାକିଦେଲେ ମୁଁ ତାକୁ ନେଇକି ଗଲି, କହିଲେ ଏବେ ନିଅନି ପଛରେ ନେବ, କି ସେତେବେଳେ ମୋ ଭଉଣୀର ହାତ କିଛି ନଥାନ୍ତା ଆଣିଥିଲେ ବି। ଆମେ ଯେତେବେଳେ ନେଇକି ଆସିଲୁ ମେଡ଼ିକାଲ ବହୁତ ସିଚୁଏସନ୍ ବହୁତ ଖରାପ ଥିଲା। ତାକୁ ଯେତେବେଳେ ନେଇକି ଆସିଲୁ ସେଠି ମେଡ଼ିକାଲ 6 ନମ୍ବର ମେଡ଼ିକାଲରେ ପାରିଲେନି, ଆମକୁ ଏପଟେ ଏମ୍ସି ମେଡ଼ିକାଲକୁ ରେଫର୍ କଲେ। ରେଫର୍ କରିସାରିଲା ପରେ ଆସିଲା ବେଳକୁ ବି ଏଠି ବହୁତ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଛି, କେହି ଶୁଣିବେ ନାହିଁ, କିଛି ଇଏ କରିବେ ନାହିଁ। ଆମେ ବହୁତ ବହୁତ ସିଚୁଏସନ୍ ଖରାପର କ୍ରୁଟ ପକ୍ଷରୁ କେହି ବି ଆସିନାହାନ୍ତି, କ୍ରୁଟ ପକ୍ଷରୁ ଆମକୁ କିଛି ବି ସହାୟତା ବି ଏପର୍ଯ୍ୟନ୍ତ ମିଳିନାହିଁ।
आज ता जो हाथा जो ये है सी भी किसी भी कम दाम करें कि भी जीवन सारा किसी कर गवर्नमेंट तरफ मुझे ये कौच किसी सहायता करूँ आउ ताको किसी मैंने हेल्प करी सी भी किसी मैंने कम दाम हेल्प दिंतु सी किसी मानने हाथ किसी कम तो कर गवर्नमेंट तरफ किसी कम हेल्प करूँ आर्थिक सहायता करूँ आम तो आम आम मैडम जी अढ़े लक्ष ऊपर खर्च हो सारे आमर छटा ऑपरेशन हो सारे आउ गोटे भी ऑपरेशन हम हाथ में आउ दु तीन टा ऑपरेशन हम तो हाथ में स्किन किसी ना नहीं कि पकाचन स्टे भी होना बहुत सिचुएसन गति करुचु जिते सी भी जिते भी बहुत पेन होते मेडिकल रे ये हूँ डेली ड्रेसिंग कर आसूँ हजार दि हजार नौ चार्ज कर दिहि खाइबा पीवा रहा सीए तक तरफ ये भी संभव नुहे सी तरफ से किसी नुह सी सबक चला घर खाइबा पीवा रहा माँ रेह जमार भल रुए माँ बापा बापा भी भल रुए भौणटे अच्छी सी भी पाठ पढ़ा सी भी छाड़ देला अर्थ बहुत मानने खराब सिचुएसन घर अच्छे हाँ मुझे तो चाहूँगी गवर्नमेंट तरफ भी आमको हेल्प मिलू गवर्नमेंट भी आमको साहय करूँ मुझे रिक्वेस्ट करुच्चे समस्ते आमको हेल्प टी कर घटनाटा को लास्ट मस फॉलो कर गत मस दुई तारिख में एक्सीडेंट होता मसे हो आज देखा आसला झीर अवस्था इम्प्रूव हो सर्जरी उपर सर्जरी हो चलती पैसा बहुत खर्च होगा माँ बापा ये सबल नुहति कि से मोटा अंक पैसा आरेंज करेंगे तथा से मैंने बहुत कष्ट एटू सेटू कर किसी पैसा कले बट सी गोटे छोट भी भाया मोर हम 20 वर्ष मात्र झील तार बहुत बहुत बड़ जीवन पड़ी मुझ समस्त को रिक्वेस्ट कर चाहिए जे आम कि भी आम प्रत्येक दिन विभिन्न खाइवा पीवा याड़ू साड़ू बहुत खर्च कर हजार पांच हजार खर्च कर दूचु तो आमपाई गोटे हजार दि हजार टाँग दबा कि बड़ जिनस नुहे आम जब टिके टे समे कंट्रब्यूट करवा तो हुए तो झीर जीवन टा बचे तो हाथ ठीक हो एटलिस्ट आटलिस्ट सी खाली छस वर्षे पर लगू पचे से खाली संबल पर संभाली पार सी एकम्र झील जी पर रोजगार करुला बर्तमान से बहुत असहाय अच्छा मुझे गोटे नंबर कहबी जो थे कि झीर फोन पे गूगल पे अच्छी प्लीज दयाकोरी समस्त मुझे रिक्वेस्ट करुँच पाँच हजार दुई हजार आम जिते चाहिए आम जी कंट्रब्यूट कर झीर जीवन बचपार मुझे झील को पर्सनाल देखिक आसती हाथ कंडीशन देखिले सही होनी आज ता सहित होगी का सहित भी हो पार समस्त झील अच्छा घरे का सहित भी घटना घटी पार तो निज झी भाविक समस्त किसी ना कि दान करूँ ता जीवन टा बच मु नंबरटा कहीदे 8926120997 मुझे कहीदे 8926120997 झिली बोली ना देख से पाँच हजार जहाँ भी आप चाहूँ प्लीज कंट्रब्यूट कर जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।